ତେବେ ମୃତ ହେଲ୍ପର ପରିଚୟ ମିଳିନଥିବା ବେଳେ ଟ୍ରକ୍ ଚାଳକର ଘର ବିହାର ଓ ତା ନାଁ ବ୍ରିଜକେଶ୍ୱର ଗିରି ବୋଲି ଜଣାପଡ଼ିଛି ତେବେ ସୂଚନା ରହିଛି ଗୋଟିଏ ଟ୍ରକ୍ ଖରାପ ହୋଇଯିବାରୁ ଟ୍ରକ୍ ଚାଳକ ରାସ୍ତା ଉପରେ ଟ୍ରକ୍କୁ ପାର୍କିଂ କରି ଟ୍ରକର ମରାମତି କରିଥିଲେ ସେହି ସମୟରେ ଗୋଟିଏ ଟ୍ରକ୍ ଦ୍ରୁତ ଗତିରେ ଆସି ପଛପଟ ଧକ୍କା ଦେଇଥିଲା ତେବେ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଟ୍ରକ୍ର ହେଲ୍ପର ମୁଣ୍ଡଟି କଟିଯାଇଛି ଏହା ସହ ଟ୍ରକ୍ ଚାଳକର ଗୋଡ଼ ଦୁଇଟି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି ତେବେ ଏହି ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଗୁରୁତର ଟ୍ରକ୍ ଚାଳକ ଉଦ୍ଧାର କରି ଚନ୍ଦପୁର ବସନ୍ତ ମଞ୍ଜୁରୀ ସ୍ୱାସ୍ଥ୍ୟ ନିବାସରେ ଭର୍ତ୍ତି କରିଛନ୍ତି ଏପଟେ ଖବର ପାଇ ଟାଙ୍ଗୀ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଟ୍ରକ୍ ଦୁଇଟି ବିଶାଖାପାଟଣାରୁ କଟକ ଅଭିମୁଖେ ଯାଉଥିବା ସୂଚନା ରହିଛି ଖୋର୍ଦ୍ଧା ଟାଙ୍ଗିରୁ କମଳ ଲୋଚନ ପାଇକରାଇଙ୍କ ରିପୋର୍ଟ ଟିଭି